ମୁଁ ଦେବେନ୍ଦ୍ର ଜୁନିଆ ବ୍ଲଗକୁ ସ୍ୱାଗତ କରୁଛି। ଗୁଡ୍ ମର୍ଣ୍ଣିଂ। ଗାଧୁଆ ପାଧୁଆ ସରିଗଲାଣି, ଯାଉଛି କି ଠାକୁର ପୂଜା କରିବି। ଦେଖନ୍ତୁ ମୋ ପୁଅ ଝିଅ ଶୋଇଛନ୍ତି, ତା ନିଦ ଭାଙ୍ଗି ନାହିଁ। ପୁଅ ସେଠି ଘୋରି ହେଇ ଶୋଇଛି, ଏଠି ମୋ ଝିଅ ଶୋଇଛି। ଠାକୁର ପୂଜା ସାରିକିରି ଆସିଛି, କ'ଣ ହେଉଛି ଆଗକୁ ମୁଁ କହୁଛି। ଆମର ପଖାଳ ଭାତ, ଇଏ ଆମ୍ବୁଲ ଚକଡ଼ା, ଇଏ ଆମର ଟମାଟର ଆଉ ଚୁଙ୍ଗୁଡ଼ି ଶୁଖୁଆ, ଆଉ ବଢ଼ି ଚୁରା, ଆଳୁ ସନ୍ତୁଳା, ପିଆଜ, ଆଉ ଭଜା, ଶାଗ ଭଜା। ଇଏ ହେଉଛି ମଲା ମାଛ ଆମର ଶୁଖୁଆ, ବାଟଣ ଦିଆ ଭଜା ହେଇଛି। ଏତିକି ଆଇଟମ୍ କରିଛି, ଆଉ ବଢ଼ି ଚୁରା, ଆଉ ଏତିକି ଆଇଟମ୍ କରିଛି, ଆଉ କିଛି କରିନି। ହଉ ଖାଉଛି। ଏଇଠି ମୋ ଝୁଅ ବଇଛି, ମୋ ଝୁଅର ଭାତ, ତାର ଭାତ ଆଉ କୋବି ତରକାରୀ। ସେ ପଖାଳ ଭାତ ଖାଇବନି, ତାକୁ ଥଣ୍ଡାଳିଆ ହେଇଛି। ଆଉ ସେ ତାର ତତଲା ଭାତ ଖାଇବ। ଆଉ କ'ଣ କହୁଛୁ କହ। ଲୁଣ ଲେମ୍ବୁ ତାର ଚାଟୁଛି ବସିକିରି। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ। ହଉ, ଆଜି ଆମର ପଖାଳ ଦିବସ। ପଖାଳ ଦିବସ ପାଳନ ଆଜି ହେଉଛି। ଭାଇ ଆମର ସ୍କୁଲ ଯାଇଛି, ଆସିଛି ନାହିଁ। ଆସିବ ତାପରେ ଖାଇବ, ଆସିଲେ ଆଜି ଆମର ପାଠ ପଢ଼ିବାକୁ ଯାଉ। ଆମର ଯେତେ ନଗେଇ ଖାଉ ତ ଖଟା ପାଣି ଟିକେ ହେଇଗଲେ, ମୁଁ ଯେତେ ନଗେଇ ଖାଉ, ମୁଁ ଖଟା ଟିକେ ଆଗ ଚକଡ଼ିବି। ଖଟା ଟିକେ ନ ଚକଡ଼ିଲେ ମୋତେ ଭଲ ଲାଗିବନି। ହଉ, ଆଉ ଏତିକିରେ ରଖୁଛି, ଖାଇସାରେ ଯାଇ କଥା।